ଚକୋଲେଟ୍ ଦେଇ ଭଣ୍ଡେଇବା ଆଉ ପାଖକୁ ନେଇକି ତାକୁ ଦୁଷ୍କର୍ମ କରି ମାରିବା, ତାର ଉତ୍ତର କିଏ ବା ଦେଇପାରେ? ଭାଇ ଭାଇ ବାପା ଉପରେ ବି ଆଉ ଭରସା ପାଉନି। ମୁଁ ସରକାରଙ୍କୁ ଗୋଟିଏ ଅନୁରୋଧ କରିବି, ଜରିରେ ଫାଇନ୍ ଲଗେଇବା ଯେମିତି ଗୋଟେ ବାହାନା କରୁଛନ୍ତି, ଏ ମଦ ବିକ୍ରି ବାହାନା ବି ବନ୍ଦ କରନ୍ତୁ ଦୟାକରି। ଆଜିକାଲି ବାପା ମା ବାପ ଭାଇ ଉପରେ ବି ଆଉ ଭରସା ନାହିଁ। ଛୋଟ ଝିଅଟା ଆଜି ତା ଦାଦା ଦାଦା ପାଇଁ ଆଜି ମରିଯାଇଛି କେବଳ ଏଇ ନିଶା ପାଇଁ। ଦୟାକରି ଏଇ ନିଶା ମୁକ୍ତ କରନ୍ତୁ, ଖାଲି କଥାରେ କହିଦେଲେ ହେବନି, କାମରେ କରିକି ଦେଖାନ୍ତୁ। ଆଜି ଆମେ ଗୋଟେ ଦିନ ପାଇଁ ଦୁଇ ଦିନ ପାଇଁ ଏକାଠି ହେଇଛୁ, କିନ୍ତୁ ସବୁଦିନ ପାଇଁ ତା ମାଆକୁ ଝିଅ କିଏ ଫେରେଇବ? ତାର ଉତ୍ତର କିଏ କ'ଣ ଦେଇପାରିବ? ଚକୋଲେଟ୍ ଦେଇ ଭଣ୍ଡେଇବା ଆଉ ପାଖକୁ ନେଇକି ତାକୁ ଦୁଷ୍କର୍ମ କରି ମାରିବା, ତାର ଉତ୍ତର କିଏ ବା ଦେଇପାରେ? ଭାଇ ଭାଇ ବାପା ଉପରେ ବି ଆଉ ଭରସା ପାଉନି, ଆଉ ଘର ଭିତରେ ଭରସା କେମିତି କରିବ? କେବଳ ନିଶାର ଏସବୁ ସମସ୍ତେ ଭଲ, କିନ୍ତୁ ନିଶା ସମସ୍ତଙ୍କୁ ଖରାପ କରିଦେଉଛି। ଆଜି ସେ ନିଶାଗ୍ରସ୍ତ ହେଇ ଆଜି ଏଭଳି ଏକ ଦୁଷ୍କର୍ମ କରିବା ପାଇଁ ଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।